ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସୁନାମୁନି ଘାଟର ନୀଳ ଜଳରାଶି। କେନ୍ଦୁଝର ଜିଲ୍ଲା ପର୍ଯ୍ୟଟନ ଗନ୍ତାଘର ପାଲଟିଥିବା ବେଳେ ପୂର୍ଣ୍ଣତୟା ବୈତରଣୀ ନଦୀ ନିକଟରେ ଥିବା ସୁନାମୁନି ଘାଟ ପର୍ଯ୍ୟଟନ ଋତୁ ଆସିଲେ ପିକନିକ୍ ପାଇଁ ଚଳଚଞ୍ଚଳ ହୋଇଉଠେ। ଏହି କ୍ରମରେ ଠାକୁରମୁଣ୍ଡା ବ୍ଲକ ଓ ଆନନ୍ଦପୁର ବ୍ଲକ ସୀମାନ୍ତରେ ଥିବା ସ୍ଥାନଟି ଅନ୍ୟ ସ୍ଥାନଠାରୁ ସମ୍ପୂର୍ଣ୍ଣ ନିଆରା ବୋଲି ପର୍ଯ୍ୟଟକମାନେ କୁହନ୍ତି। ପିକନିକ୍ ଋତୁ ଆସିଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଯାଜପୁର, କଟକ, ଭୁବନେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଝାରଖଣ୍ଡ, ବିହାର ଅଞ୍ଚଳରୁ ପର୍ଯ୍ୟଟକ ଆସି ଭରପୁର ମଜା ଉଠାଇଥାନ୍ତି। ପ୍ରକୃତିର ସବୁଜିମା, ଜଳରାଶି ଓ ଉଭୟ ପାର୍ଶ୍ୱରେ ସବୁଜିମା ପାହାଡ଼ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଠାକୁରମୁଣ୍ଡାଠାରୁ ଯମଦ୍ୱାର ଦେଇ ଗଲେ 20 କିଲୋମିଟର, ଚିଆଁବେଡ଼ା ଛକଠାରୁ ମନୋହର ଦେଇ ଗଲେ 12 କିଲୋମିଟର। ପିକନିକ୍ ପାଇଁ ଗ୍ରାମ୍ୟ କମିଟି ପକ୍ଷରୁ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବିଜୁଳି, ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କ ମହଲରେ ଘୋର ଅସନ୍ତୋଷ ଦେଖାଦେଉଥିବା ଜଣାପଡ଼ୁଛି। ଏଠାରେ ବର୍ଷା ଦିନକୁ ଛାଡ଼ିଦେଲେ ପ୍ରାୟ ବର୍ଷ ସାରା ପର୍ଯ୍ୟଟକ ଭୋଜିଭାତ ଆସର ଜମେଇବା ସହ ଅନେକ ପର୍ଯ୍ୟଟକ ବୁଲାବୁଲି କରି ମଜା ନେଇଥାନ୍ତି। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।